ପ୍ରେଜ୍ ଦ ଲର୍ଡ, ହାଲେଲୁୟା, ବାରେକ ମୋର ସମସ୍ତଙ୍କୁ ବ୍ରଦର ତିଲୋଚନ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି ଯେ ଆଜି ଏକ ଉତ୍ତମ ବିଷୟ ଶିଖିବା ପାଇଁ ପାଇପାରିବ। ଏହା କେବଳ ଖ୍ରୀଷ୍ଟ ବିଶ୍ୱାସ ବିଶ୍ୱାସିନୀମାନଙ୍କ ପାଇଁ ନୁହଁ, ଏହା ପ୍ରତ୍ୟେକ ମାନବ ଜାତି ନିମନ୍ତେ ଯେ ଆଜି ଆମେ ଏକ ଅଦ୍ଭୁତ ପ୍ରକାର ମନ୍ଦିର ବିଷୟରେ ଆଜି ଆମେମାନେ ଦେଖିବା। ମୋର ପ୍ରିୟମାନେ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ ଏକ ଅଦ୍ଭୁତ ପ୍ରକାର ଦୃଶ୍ୟ ଗୁଡ଼ାକ ଦେଖାଯାଉଛି। ତ ଆପଣମାନେ ଅନୁଭବ କରିପାରୁଥିବେ ଏହା କି ପ୍ରକାର ଦୃଶ୍ୟ ଅଟେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହା ଥାଇଲାଣ୍ଡରେ ଅବସ୍ଥିତ କେଟ୍ ନଇ ଟେମ୍ପଲ୍ ବି କୁହାଯାଏ ବା ଏହାକୁ ନର୍କର ମନ୍ଦିର ମଧ୍ୟ କୁହନ୍ତି। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଯେ ଏଇ ଯେଉଁ ଆପଣମାନେ ସ୍ଥାନକୁ ଦେଖୁଛନ୍ତି, ଏହାକୁ ନର୍କର ମନ୍ଦିର ବୋଲି କୁହାଯାଏ। ଅର୍ଥାତ୍ ଏହା ବୌଦ୍ଧ ଧର୍ମର ପ୍ରାକୁ ବିଷାଣୁ ଜାଲିଖନ ନାମକ ଏକ ବ୍ୟକ୍ତି ଏହି ମନ୍ଦିରକୁ ବନେଇଥିଲେ। ଆଉ ଏହି ମନ୍ଦିରକୁ ବନେଇବାର କାରଣ ଏହା ଯେ ଲୋକମାନେ ଏହି ମନ୍ଦିରରେ ଥିବା ଦୃଶ୍ୟମାନଙ୍କୁ ଦେଖିକି ଜାଣିବା ଉଚିତ ଯେ ନର୍କରେ କି ପ୍ରକାର ଦଣ୍ଡ ରହିଅଛି, ତାହାର ପରିକଳ୍ପନା ସେ ଏକ ଦୃଶ୍ୟ ମାଧ୍ୟମରେ ଲୋକମାନଙ୍କୁ ଦେଖାଇବା ପାଇଁ ଚାହାନ୍ତି। ଯେ ଆପଣମାନେ ଦେଖିପାରୁଥିବେ କି ପ୍ରକାର କଷ୍ଟ ଯନ୍ତ୍ରଣା ଦେଉଅଛନ୍ତି। ନର୍କରେ ରହିଲେ ବା ନର୍କକୁ ଗଲେ ଯଦି କୌଣସି ବ୍ୟକ୍ତି ତାହାଙ୍କ ଜୀବନରେ ଯଦି କୌଣସି ପାପ କରିଥାଏ, ପାପର ପରିଣାମ ନର୍କରେ ଏହି ପ୍ରକାର ଦଣ୍ଡ ଅଟେ। ଯେ ଆପଣମାନେ ଦେଖିପାରୁଥିବେ କେତେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କେହି ମଧ୍ୟ ବଞ୍ଚି ପାରୁନାହାନ୍ତି। ସେଇ କଷ୍ଟରୁ କେହି ମଧ୍ୟ ରକ୍ଷା ପାଇପାରୁନାହାନ୍ତି। ଯେ ଏକ ବନ୍ଧିଶାଳାରେ ବାନ୍ଧିକି ତାହା ସେମାନଙ୍କୁ ତାଡ଼ନା କଷ୍ଟ ଦେଉଛନ୍ତି। ଦେଖିପାରୁଥିବେ ସେଇ ନିଆଁ ଉଭଳୁ ଅଛି, ସେ ନିଆଁକୁ ସେମାନେ କ'ଣ କରନ୍ତି ନା ଆଁ କରିଲେ ସେମାନେ ସେ ପାଟିରେ ପକାଇ ଦିଅନ୍ତି। ଆଉ ଏକ ସ୍ଥାନରେ ଦେଖିପାରିବା ଯେ ଏହି ସ୍ଥାନରେ କିଏ ତ କାହାର ଜୀବକୁ ସେ ଟାଣି ଦେଉଛି, କାହାର ତ ଆଖିକୁ ବାହାର କରିଦିଅନ୍ତି। ଏହା ଏକ ନର୍କର ଯନ୍ତ୍ରଣାମାନଙ୍କ ମଧ୍ୟରୁ ଏକ ଏକ ଦୃଶ୍ୟମାନ। ଆପଣମାନେ ଯଦି ଦେଖିକି ଏତେ ଭୟଙ୍କର ବୋଲି ଭାବୁଛନ୍ତି, ଆପଣମାନେ ଜାଣିବା ଆଉ ବୁଝିବା ଦରକାର କି ଯେ ନର୍କରେ କି ପ୍ରକାର ଭାବରେ ଯନ୍ତ୍ରଣା ରହିଥାଏ। ଆପଣମାନେ ଏବେ ମଧ୍ୟ ସମୟ ଅଛି ମୋର ପ୍ରିୟମାନେ, ଆପଣମାନେ ସୁଧରି ଯିବା ଆବଶ୍ୟକ। ବିଭିନ୍ନ ପ୍ରକାର ପାପର ବିଭିନ୍ନ ପ୍ରକାର ଦଣ୍ଡ ସେ ନର୍କରେ ରହିଅଛି। ଆପଣମାନେ ଦେଖିପାରୁଥିବେ ଏଇ ଦଣ୍ଡ, ଏଇ କଷ୍ଟ, ଏଇ ପ୍ରକାର ଯନ୍ତ୍ରଣା କେବେ ମଧ୍ୟ ସମାପ୍ତ ହେବ ନାହିଁ ଯଦି ଆପଣମାନେ ନର୍କର ସହଭାଗୀ ହେଉଅଛନ୍ତି। ତେବେ ଆଜି ଆସନ୍ତୁ ଆପଣମାନେ ଦୃଶ୍ୟକୁ ଦେଖି ନିଜ ଜୀବନକୁ ନିଜକୁ ପରିବର୍ତ୍ତନ କରନ୍ତୁ, ସତ୍ୟରେ ଚାଲନ୍ତୁ, ପାପରୁ ଦୂରେଇ ଆସନ୍ତୁ, କୌଣସି ବିଷୟ ପରମେଶ୍ୱରଙ୍କ ବିରୁଦ୍ଧରେ କରନ୍ତୁ ନାହିଁ। ତାହେଲେ ଯଦି ବି ପାପ କରୁଅଛନ୍ତି, ତାହେଲେ ଏଇ ଯନ୍ତ୍ରଣା, ଏଇ କଷ୍ଟ, ଏହି ତାଡ଼ନା ପାଇବା ପାଇଁ ଆପଣମାନେ ଯୋଗ୍ୟ। ମୋହର ପ୍ରେମାନେ, ମୁଁ ଆପଣମାନଙ୍କୁ ଦେଖିବାର କାରଣ ଏହା ଯେ ନର୍କରେ ଯଦି ଆମ୍ଭେମାନେ ଚକ୍ଷୁ ମାଧ୍ୟମରେ ବର୍ତ୍ତମାନ ଭିଡ଼ିଓରେ ଦେଖିକି ଏତେ ଭୟଙ୍କର ଦେଖାଯାଏ, ତାହେଲେ ସେ ନର୍କରେ ପାଉଥିବା ଯନ୍ତ୍ରଣା କି ପ୍ରକାର ଅଟେ ଆପଣମାନେ କଳ୍ପନା କରିପାରିବେ ନାହିଁ। ମୋହର ପ୍ରିୟମାନେ, ଆପଣମାନେ କଳ୍ପନା କରିପାରିବେ ନାହିଁ। ଏହି ସ୍ଥାନରେ ବିଭିନ୍ନ ପ୍ରକାର କଷ୍ଟ ରହିଥାଏ। ନର୍କକୁ ଯେତେବେଳେ ଆମ୍ଭେମାନେ ଥରେ ଯାଉ, ଜୀବନ ଗୋଟିଏ ଥର କ୍ଷଣିକ ମାତ୍ର, ଆଉ ବାର ବାର ଆମ୍ଭେମାନେ ଜନ୍ମ ହେବା ନାହିଁ। ଗୋଟିଏ ଥର ଜନ୍ମ ହେବା ଆଉ ଗୋଟିଏ ଥର ମୃତ୍ୟୁ ମଧ୍ୟ କରିବା। ଆଉ ସେ ମୃତ୍ୟୁ ପରେ ଯେ ଘଟୁଥିବା ବିଷୟ ଗୁଡ଼ାକ ଆପଣମାନଙ୍କ ସମ୍ମୁଖରେ ଦେଖିବା ପାଇଁ ପାଉଅଛୁ ଯେ ଏହା ନର୍କର ମନ୍ଦିର। ଏହାକୁ ଦେଖି ଆପଣମାନେ ନିଶ୍ଚୟ ଅନୁଭବ କରିପାରୁଥିବେ। ମୋର ପ୍ରିୟମାନେ, ଏ ଭିଡ଼ିଓକୁ ଦେଖି ଆପଣମାନେ ନିଶ୍ଚୟ କିଛି ବିଷୟ ଶିଖିବା ପାଇଁ ପାଇପାରିବେ, ପାଇପାରୁଥିବେ ବୋଲି ମୋର ଆଶା ଅଛି। ଆଉ ଏ ଭିଡ଼ିଓକୁ ବନେଇବାର କାରଣ ମୋର ଏହା କି ମୋର ପ୍ରିୟମାନେ, ଯେତେ ଜଣ ମଧ୍ୟ ପାପ ବ୍ୟଭିଚାର, ଯେତେ ଜଣ ପରମେଶ୍ୱରଙ୍କ ବିରୁଦ୍ଧରେ ଯାଉଅଛନ୍ତି, ସେମାନେ ଯିବା ବନ୍ଦ କରି ଏକ ସତ୍ୟ ପଥରେ ଗମନ କରନ୍ତୁ ବୋଲି ମୋର ଆଶା।